ଦେଖନ୍ତୁ, ମୁଁ ଆଜି ଆସିଛି ଆମ ଗ୍ରାମ ଦେବତୀଙ୍କ ପାଖକୁ। ଏଇଟା ଆମର ବିଲ ମଝିରେ ଅଛି। ଦେଖନ୍ତୁ, ଚାରିଆଡ଼େ ଆମର ସବୁ ଫସଲ ହେଇଛି, ଧାନ। ଏଇଟା ହେଉଛି ଆମ ଗ୍ରାମ ଦେବତୀର କୂଅ। ଏଇଟା ଗ୍ରାମ ଦେବତୀ ପାଖରେ ଗୋଟେ ଉସ୍ତ ଗଛଟେ ଅଛି, କେତେ ବଡ଼ଟେ ଦେଖନ୍ତୁ, ବହୁତ ବଡ଼ଟେ, ପୁରା ବହୁତ ଭଲ ପବନ ଦେଉଛି। ଏଇଟା ଆମ ଠାକୁରାଣୀ ଘର। ଏଇ ଘରଟେ ଏବେ ରୋଷେଇ ଗୃହ ହେଇଛି, ଯେତେବେଳେ ପୂଜା ପର୍ବ ହେଉଛି ରୋଷେଇ ହେଉଛି ଏଇ ଘରେ। ଏଠି ମଝିରେ ଥିଲେ ବି ଇଲେକ୍ଟ୍ରିର ସୁବିଧା ଆମର ଅଛି, ବଲ୍ ବି ଜଳୁଛି ଦିନ ରାତି 24 ଘଣ୍ଟା ପୁରା। ଗାଈମାନେ ଆସୁଛନ୍ତି ଚରିବା ପାଇଁ, ଘାସ ନେବା ପାଇଁ ଲୋକମାନେ ଆସୁଛନ୍ତି। ଦେଖନ୍ତୁ ଆମ ଠାକୁରାଣୀ। ଠାକୁରାଣୀଙ୍କ ପାଖରେ ଦେଖନ୍ତୁ ଗୋଟେ ଠାକୁରଙ୍କ ସାପର କାତି ଛଡ଼ା ହେଇକି ପଡ଼ିଛି। ଠାକୁରାଣୀଙ୍କର ସବୁ ଜିନିଷପତ୍ର ସବୁ ରହିଛି। ଦେଖନ୍ତୁ, ଏଇ ରହିଲେ ଆମ ଚଣ୍ଡୀ ଠାକୁରାଣୀ। ଦେଖୁଛନ୍ତି ଠାକୁରାଣୀଙ୍କ ପାଖରେ କେତେ ବଡ଼ ହୁଙ୍କାଟେ ହେଇଛି, ସେଠି ଠାକୁର ରହୁଛନ୍ତି ଆମର। ଏଇଠି ଦେଖନ୍ତୁ ବିଲରେ ଲୋକମାନେ ଫସଲ ଲାଗିଛି, ଯେଉଁ ମସଲା ପକାଉଛନ୍ତି। ଆମ ବିକି ଏଇଠି ବସିଛି, ଆମ ବାଛୁରୀ ଏଇଠି ଚରୁଛି। କେତେ ସୁନ୍ଦର ଜାଗା ଆମର, ବିଲ ମଝିରେ ଠାକୁରାଣୀ ଅଛନ୍ତି।